ସବସ୍କ୍ରାଇବ୍ କରନ୍ତୁ ହୋମମେଡ୍ ସଲ୍ୟୁସନ୍ସ ଓଡ଼ିଆକୁ ଆଉ ବେଲ୍ ବଟନ୍ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ହୋମମେଡ୍ ସଲ୍ୟୁସନ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଶୀତଦିନେ ଆପଣଙ୍କୁ ବି ଥଣ୍ଡା, ଜ୍ୱର, କାଶ ହେଉଛି କି? ତାହେଲେ ଚାଲନ୍ତୁ ଜାଣିବା ଘରୋଇ ଉପାୟରେ ଏସବୁ ଥଣ୍ଡା, ଜ୍ୱର, କାଶକୁ କିପରି ଦୂର କରିବା। ଯଦି ଆପଣଙ୍କୁ ଥଣ୍ଡା, ଜ୍ୱର ହେଉଛି, ଏହି ରୋଗରୁ ମୁକ୍ତି ପାଇବା ପାଇଁ ଆପଣ ଗୋଟେ ଗ୍ଲାସ୍ ଉଷୁମ କ୍ଷୀରରେ ହଳଦୀ ମିଶାଇ ତା ଦେହରେ ଅଳ୍ପ ଲୁଣ ପକାଇ ପିଅନ୍ତୁ। ଏଥିରେ ଆପଣଙ୍କର ଥଣ୍ଡା ଶୀଘ୍ର ଦୂର ହୋଇଥାଏ। ଆହୁରି ମଧ୍ୟ ହଳଦୀରେ କିଛି ଗୋଲମରିଚ ମିଶାଇ ଖାଇପାରିବେ। ଏଥିରେ ମଧ୍ୟ ଆପଣଙ୍କର ଥଣ୍ଡା ଶୀଘ୍ର ଭଲ ହେବ। ଅନେକ ଥର ଏହି ଥଣ୍ଡା ପାଇଁ କାଶ ମଧ୍ୟ ହୋଇଥାଏ। ଏହାକୁ ଦୂର କରିବା ପାଇଁ ଲେମ୍ବୁ ରସରେ ଗୋଟେ ଚାମଚ ମହୁ ଏବଂ ଅଳ୍ପ ଗୋଲମରିଚ ମିଶାଇ ସେବନ କରିବା ଦ୍ୱାରା ଏହା ପୂରାପୂରି ଭଲ ହୋଇଥାଏ ଏବଂ ପୁରୁଣାରୁ ପୁରୁଣା କାଶ ମଧ୍ୟ ଶୀଘ୍ର ଭଲ ହୋଇଯାଏ। ଥଣ୍ଡା ହେଲେ ସାଧାରଣତଃ ନାକ ବନ୍ଦ ହୋଇଯାଏ, ଯାହାଦ୍ୱାରା ନିଶ୍ୱାସ ନେବାକୁ କଷ୍ଟ ହୋଇଥାଏ। ଏହି ସମୟରେ ଆପଣ ଗୋଟେ ପିଆଜକୁ କାଟି ଶୁଙ୍ଘନ୍ତୁ। ଏଥିରେ ଆପଣଙ୍କର ନାକ ଫିଟିଥାଏ। ନହେଲେ ଆପଣ ପିଆଜ ରସରେ ମହୁ ମିଶାଇ ନାକରେ ପକାନ୍ତୁ। ଏଥିରେ ମଧ୍ୟ ଆପଣଙ୍କର ନାକ ଫିଟିଯାଏ। ଯଦି ଆପଣ ଶୀତଦିନେ ଗୋଟେ ଗ୍ଲାସ୍ ଗାଜର ରସରେ ମହୁ ମିଶାଇ ପିଅନ୍ତି, ଏଥିରେ ମଧ୍ୟ ଆପଣଙ୍କର ଥଣ୍ଡା, କାଶ, ଗଳା ଦରଜ ଦୂର ହୋଇଥାଏ। ତାହେଲେ ଜାଣିଲେ ତ ଫ୍ରେଣ୍ଡସ୍, ଶୀତଦିନେ ଥଣ୍ଡା ହେଲେ ଆପଣ କ'ଣ ସବୁ ଘରୋଇ ଉପଚାର କରିବେ? ତାହେଲେ ରହିଲି ଫ୍ରେଣ୍ଡସ୍। ଆପଣ ମୋର ଏ ଭିଡ଼ିଓର ଦର୍ଶକ ହୋଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ବି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ବିଷୟରେ ଜାଣିବାକୁ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚୟ କରିବି। ମୁଁ ପୁଣି ଆସିବି ଆଉ ଏକ ନୂଆ ଟିପ୍ସ ନେଇ। ସେ ପର୍ଯ୍ୟନ୍ତ ବାଏ।